ସାମ୍ନାକୁ ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। କ୍ୱାଡ୍ ବୈଠକ ବେଳେ ପଇଁତରା ମାରିଲା ଚାଇନା ଏବଂ ରୁଷର ଯୁଦ୍ଧ ବିମାନ ଏବଂ ଏହାକୁ ନେଇ ଚିନ୍ତା ପ୍ରକଟ କରିଛି ଜାପାନ ସରକାର। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜାପାନରେ କ୍ୱାଡ୍ ବୈଠକ ଚାଲିଥିବା ବେଳେ ସୀମା ଲଙ୍ଘିବାକୁ ଚେଷ୍ଟା କରିଛି ରୁଷ ଓ ଚାଇନା। ଭାରତର ପ୍ରଧାନମନ୍ତ୍ରୀଙ୍କ ସମେତ ଚାରି ଦେଶର ରାଷ୍ଟ୍ର ମୁଖ୍ୟ ଜାପାନରେ କ୍ୱାଡ୍ ବୈଠକ କରୁଥିଲେ ଏବଂ ଏହି ସମୟରେ ଚାଇନା ଓ ରୁଷର ଚାରୋଟି ଯୁଦ୍ଧ ବିମାନ ଜାପାନ ସୀମାନ୍ତରେ ଅତି ନିକଟରେ ଘନ ଘନ ପଇଁତରା ମାରିଥିଲା। ଏସବୁକୁ ଜାପାନ ସରକାର ବେଶ୍ ଗୁରୁତ୍ୱର ସହ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଜାପାନର ପ୍ରତିରକ୍ଷା ମନ୍ତ୍ରୀ ନୋଭୋ କିଶି କହିଛନ୍ତି ତାଙ୍କ ସରକାର ରୁଷ ଓ ଚାଇନା ସାମ୍ନାରେ ଏପରି ଯୁଦ୍ଧ ବିମାନ ଉଡ଼ାଣକୁ ନେଇ ଗମ୍ଭୀର ଚିନ୍ତା ପ୍ରକଟ କରିଛନ୍ତି। ଆମେରିକା, ଭାରତ, ଜାପାନ ଓ ଅଷ୍ଟ୍ରେଲିଆର ରାଷ୍ଟ୍ର ମୁଖ୍ୟମାନେ ଆଞ୍ଚଳିକ ସୁରକ୍ଷାକୁ ନେଇ ବୈଠକ କରୁଥିବା ବେଳେ ହିଁ ରୁଷ ଏବଂ ଚାଇନା ପକ୍ଷରୁ ସୀମାନ୍ତରେ ଯୁଦ୍ଧ ବିମାନ ଉଡ଼ାଯାଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ଦୁଇ ଦେଶର ଯୁଦ୍ଧ ବିମାନ କୌଣସି ପ୍ରକାରର ଜାପାନର ବାୟୁସୀମା ନିୟମକୁ ଉଲ୍ଲଂଘନ କରିନାହାନ୍ତି, କିନ୍ତୁ ବାୟୁସୀମା ନିକଟରେ ଘନ ଘନ ପଇଁତରା ମାରିଛନ୍ତି। ତେବେ ନଭେମ୍ବର ମାସରୁ ଏଥରକୁ ମିଶାଇ ରୁଷ ଓ ଚାଇନା ଚତୁର୍ଥ ଥର ପାଇଁ ଜାପାନ ନିକଟରେ ଯୁଦ୍ଧ ବିମାନ ମିଳିତ ଭାବରେ ଉଡ଼ାଇଥିବାରୁ ଟୋକିଓ ଛାତିରେ ଛଣକା ପଶିଛି। ତେବେ କିଶି କହିଛନ୍ତି ଚାଇନାର ଦୁଇଟି ବୋମା ବର୍ଷଣକାରୀ ଯୁଦ୍ଧ ବିମାନ ରୁଷର ଦୁଇଟି ଯୁଦ୍ଧ ବିମାନ ସହ ମିଶି ଜାପାନ ସାଗର ନିକଟରେ ଯୁଦ୍ଧାଭ୍ୟାସ କରିଛନ୍ତି। ଏହାପରେ ଏକାଠି ଚାରୋଟି ଯାକ ବିମାନ ପୂର୍ବ ଚାଇନା ସାଗର ଅଭିମୁଖେ ଉଡ଼ାଣ କରିଥିଲେ। ସେଠାରେ ଚାରୋଟି ଯାକ ବିମାନ ମଧ୍ୟରୁ ଦୁଇଟି ଅଟକି ଯାଇଥିଲା। ଏହାର ସ୍ଥାନ ନେବାକୁ ପୁଣି ଦୁଇଟି ଚାଇନିଜ୍ ବୋମା ବର୍ଷଣକାରୀ ବିମାନକୁ ଉଡ଼ାଇ ପଡ଼ିଥିଲେ। ତେବେ ଏହି ଦୁଇ ବିମାନ ରୁଷ ସହ ମିଶି ପୂର୍ବ ଚାଇନା ସାଗରରୁ ପ୍ରଶାନ୍ତ ସାଗର ଅଭିମୁଖେ ଉଡ଼ାଣ ଭରିଥିଲେ। ଏହା ବାଦ୍ ରୁଷର ଗୋଟିଏ ବିମାନ ଗୁଇନ୍ଦାଗିରି କରିବା ପାଇଁ ମଙ୍ଗଳବାର ହୋକାଇଡିଓରୁ ଉଡ଼ାଣ ଭରି ନାଟୋ ଭୂମଧ୍ୟ ସାଗରୀୟ ଅଞ୍ଚଳ ଯାଇ ଯାଇଥିଲା। ଟୋକିଓର ବୈଠକ ଚାଲିଥିବା ବେଳେ ଏଭଳି ଆଚରଣ କେବଳ ଉସ୍କାଇବା ପାଇଁ କରାଯାଇଥିଲା। କ୍ୱାଡ୍ ବୈଠକରେ ସବୁ ନେତା ୟୁକ୍ରେନ୍ ଯୁଦ୍ଧ କଥା ଉଠାଇଥିଲେ। ଏଥିସହ ରୁଷ କିମ୍ବା ଚାଇନା ନାଁ ନ ନେଇ ବଳପୂର୍ବକ ସୀମାର ସ୍ଥିତାବସ୍ଥା ପରିବର୍ତ୍ତନ କରିବା ପାଇଁ ହେଉଥିବା ଉଦ୍ୟମକୁ ଦୃଢ଼ ଭାବରେ ମଧ୍ୟ ନିନ୍ଦା କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସି ସାମ୍ନାରେ ପହଞ୍ଚୁଛି। କ୍ୱାଡ୍ ବୈଠକ ବେଳେ ରୁଷ ଏବଂ ଚାଇନାର ଯୁଦ୍ଧ ବିମାନ ମାରିଲା ପଇଁତରା, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଜାପାନର ସରକାର। ତେବେ ଏହାକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ ନିହାତି ରଖନ୍ତୁ ଏବଂ ଭିଡ଼ିଓଟିକୁ ଆଗକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଗକୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।